पूरा दुनिया बुलिकी देखंतु ଯେଉଁ ଖୁସି ନିଜ ଘରେ ମିଳିଥାଏ ସେଇ ଖୁସି ଅନ୍ୟ କୌଣସି ଜାଗାରେ ମିଳି ନଥାଏ। ଲୋକ କୁହନ୍ତି ଦୁନିଆରେ ବଞ୍ଚିବାକୁ ହେଲେ ସବୁଠୁ ଅଧିକ ପଇସା ଜରୁରୀ। କିନ୍ତୁ ମା ବାପାଙ୍କର ଆଶୀର୍ବାଦ ଆଗରେ ସମସ୍ତେ ହାର ମାନନ୍ତି। ଆମ ଉପରେ ମା ବାପାଙ୍କର ଆଶୀର୍ବାଦ ନାହିଁ ଯେତେ ପଇସା ଥିଲେ ବି ଆମେ କେବେ ଶାନ୍ତିରେ ବଞ୍ଚିପାରିବାନି। ସେଥିପାଇଁ ମା ବାପାଙ୍କର ଆଶୀର୍ବାଦ ନିହାତି ଜରୁରୀ। ଯେଉଁ ଲୋକ ଆପଣଙ୍କୁ ତା'ର ସବୁକିଛି କଥାବାର୍ତ୍ତା କୁହନ୍ତି ତ ବୁଝିନିଅନ୍ତୁ ସେହି ଲୋକ ଆପଣଙ୍କୁ ନିଜଠାରୁ ଅଧିକ ବିଶ୍ୱାସ କରନ୍ତି। ଆପଣଙ୍କୁ ବିଶ୍ୱାସ କରୁଥିବା ଲୋକଙ୍କୁ କେବେ ବି ଧୋକା ଦିଅନ୍ତୁ ନାହିଁ। କିଛି ଲୋକ ଅଛନ୍ତି ବିଶ୍ୱାସରେ ବିଷ ବୋଳିବାକୁ ଅପେକ୍ଷା କରିଥାନ୍ତି। ଆଜିକାଲିକା ଲୋକଙ୍କ ପାଖରେ ବିଶ୍ୱାସ ବୋଲି କିଛି ନାହିଁ। ଏଠି ସମସ୍ତେ ଫାଇଦା ଉଠାଇବା ପାଇଁ ଅପେକ୍ଷା କରିଥାନ୍ତି। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କେବେ ବି କାହାର ବିଶ୍ୱାସ ଭରସାକୁ ଭାଙ୍ଗନ୍ତୁ ନାହିଁ। କିଛି ଲୋକ ଅଛନ୍ତି ଅନ୍ୟ ଲୋକଙ୍କୁ ବି ପଇସା ଭଳିଆ ଦେଖିଥାନ୍ତି ଯେ ସିଏ ନକଲି ନା ଅସଲି। ଲୋକ ସୁନ୍ଦର ଚେହେରା ଆଉ ଭଲ ଡ୍ରେସ୍ ଦେଖି ଲୋକଙ୍କୁ ସୁନ୍ଦର ଭାବିଥାନ୍ତି। କିନ୍ତୁ ସେମାନେ ଜାଣିନଥାନ୍ତି ପ୍ରକୃତରେ ସୁନ୍ଦର କ'ଣ। ସୁନ୍ଦର ଚେହେରା ଦେଖି କାହାକୁ ସୁନ୍ଦର ଭାବନ୍ତୁ ନାହିଁ। ସୁନ୍ଦର ତ ସିଏ ଯିଏ ଭଲ କଥାବାର୍ତ୍ତା ଭଲ ବ୍ୟବହାର କରନ୍ତି। ସେଥିପାଇଁ ସମସ୍ତଙ୍କୁ ଭଲ କଥାବାର୍ତ୍ତା କୁହନ୍ତୁ, ସୁନ୍ଦର ବ୍ୟବହାର କରନ୍ତୁ। ଅନ୍ୟ କାହା ଆଖିରେ ଲୁହ ଦେବା ପୂର୍ବରୁ ଭାବି ନିଅନ୍ତୁ ଆପଣଙ୍କର ବି ଦୁଇଟି ଆଖି ଅଛି। ସମୟ ବହୁତ ବଳବାନ। ଯେମିତିକି ଗୋଟିଏ ଚାଷୀ ଧାନ ବୁଣିଥିଲେ ଧାନ ଅମଳ କରନ୍ତି ଆଉ ମୁଗ ବୁଣିଥିଲେ ମୁଗ ଅମଳ କରିଥାନ୍ତି। ଠିକ୍ ସେହିପରି ଆପଣ ଯଦି କାହାକୁ ଲୁହ ଦେଇଛନ୍ତି ଆପଣ ବି ଦିନେ ନିଶ୍ଚିନ୍ତ କାନ୍ଦିବେ। ସେଥିପାଇଁ ଅନ୍ୟ କାହାକୁ ଲୁହ ଦିଅନ୍ତୁ ନାହିଁ। ସମସ୍ତଙ୍କ ମୁହଁରେ ହସ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ହସ ଖୁସି ଦେଲେ ଆପଣ ବି ସମସ୍ତଙ୍କଠୁ ହସ ଖୁସି ନିଶ୍ଚିନ୍ତ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।